ଏଇଟାକୁ ବାଟିକି ଗୁଣ୍ଡ କରିକି ମସଲାଟା ଦେଲେ ଦେବ ଆଜି ଆମେ ଆମ ଗାଁ ମନ୍ଦିରରେ ଅରୁଆ ଅନ୍ନ ବାଡ଼ିଆ ଡାଲମା ତା ସାଙ୍ଗକୁ ଆମ୍ବ ସିଜିନରେ ଆମ୍ବ ଖଟାଟେ କରିବୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାଡ଼ିଆ ଡାଲମା କରିବା ପାଇଁ ଆମେ ଯାହା ସବୁ ପରିବା ନେଇଛୁ ସେସବୁ ହେଲା କଦଳୀ ବାଇଗଣ ବିଲାତି ଖମ୍ବ ଆଳୁ ବୋଦି ଧନିଆ ପତ୍ର ଗାଜର ଅଦା ଏହିସବୁ ପରିବା ପକାଇକି ବାଡ଼ିଆ ଡାଲମାଟା ତିଆରି କରିବା। ଆମ୍ବ ଖଟାଟି ତିଆରି କରିବା ପାଇଁ ଆମେ କଞ୍ଚା ଆମ୍ବ ଚିନି ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇଛୁ। ଆସନ୍ତୁ ଦେଖିବା କେମିତି ହେଉଛି। ପରିବା ପତ୍ର କଟାକଟି ଚାଲିଛି ଆଉ ସବୁ କର ଭୋଜିଭୋଜି କର ଚାଉଳଟା ପକେଇବ ପାଣି ତାତିଲ ନା ନାହିଁ କି ଜାଣି ପାଣି ତାତିଲ ଥିବ ଦେଖ ଦେଖ ମିସ୍ତ୍ରୀ ହଁ କ'ଣ ଖାଲି ଏମିତି ଶୁଖିଲା ଶୁଖିଲାରେ କାଟୁଛୁ ଟିକେ ବୋରିଂ ଲାଗୁଛ ଟିକେ ଗୀତ ଗୀତ ବୋଲ ଆଉ ବୋରିଂ ଗୀତ ଲାଗିବ ଲୁହ କାହିଁକି ଗୀତ ଗୀତ ଗୋଟେ ଲଗେଇବ ନା ପିଲାମାନେ ମନ ଖୁସି ହେବ ସମସ୍ତଙ୍କର ଖୁସି ହେବ ବାଡ଼ିଆ ଅରୁଆ ଅନ୍ନ ଡାଲମାକୁ ଏଡ଼େ ଆମ୍ବ ଖଟା ହଁ ଦେଖ ତାନି ଯାହା ଯାଉଛି କେତେ ବାଟ ଦେଖିବା ହଁ ଆମ୍ବଗୁଡ଼ା ହଁ ଆମ୍ବଗୁଡ଼ା କାଟିଦେବା ପୁରା ଆମ୍ବ କାଟିଦେବା ଖଟା ଦେଇକି ପ୍ରସ୍ତୁତ କରିବା ପୂର୍ବରୁ ଆମ୍ବ ଭଲରେ କାଟିକି ତା ଭିତରୁ କୋଇଲି ବାହାର କରିଦିଅ ଖଟା ପାଇଁ ଖଟା ପାଇଁ ଆମ୍ବ ସବୁ ପିସ୍ ପିସ୍ କରି କଟା ହେବ କଟା ହେଲେ ସେଭଳି ସିଝା ହେଇକି ତାଙ୍କର ଖଟା ବନା ହେବ ଯେତେ ଶୀଘ୍ର କାଟିବ ସେତେ ଶୀଘ୍ର ଡାଲମାଟା ବସେଇବା
ପାଣି ଗରମ ହେଇଗଲାଣି ଚାଉଳଟା ପକେଇବା। ଇନ୍ଦ୍ରଧନୁ କିଆ ବୁଦା ମୂଳେ ମନ ଦିଅଦି ପାସରି ଦେଲୁ କି ମନୁ ଜଗ ବାପା ଜଳିଆରେ ପାସରି ଦେଲ କି ମନୁ ଜାଣିଲ ହଳଦୀରେ ପକେଇଦବା ପାଣିରେ ନହେଲେ କଦଳଟା ଆମର କଳା ପଡ଼ିଯିବ। ଭାତ ହେଇଗଲା ଭାତକୁ ଏକଥର ଛାଣି ଦିଅ ବାଡ଼ିଆ ଡାଲମା ପାଇଁ ଆମେ ଟପ୍ ବସେଇ ଦେଇଛୁ ଏବେ ପାଣି ଗରମ କରିଦେବା। ବାଡ଼ିଆ ଡାଲମା ପାଇଁ ଆମର ପରିବା ସବୁ କଟା ହେଲାଣି ତାକୁ ଭଲ ଭାବରେ ଧୋଇଦେବା ପାଣି ଫୁଟିଲାଣି ଏଥର ପକେଇଦେବା। ପାଣିରେ ଭିଜାଇଥିବା ହଳ ଡାଲିକି ଏଥର ପକେଇଦେବା। ପାଣିରେ ଭିଜା ହେଇଥିବା ମୁଗ ଡାଲିକି ଏବେ ପକେଇଦେବା। ବଟା ହଳଦୀ ଏବେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସବୁ ପରିବା ପତ୍ର ବର୍ତ୍ତମାନ ପାଇଁ ପଡ଼ିଗଲାଣି ଏବେ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଡାଲମାଟା ପରେ ଫୁଟୁଛି ଲଙ୍କା ଛେଚା ଆଉ କଞ୍ଚା ଲଙ୍କା ଅଦା ଛେଚା ପକେଇଦେବା। ଡାଲମା ଫୁଟିକି ରେଡ଼ି ହେଇଗଲାଣି ତା ଫୁଟଣ ପାଇଁ ରେଡ଼ି କରିବା ତାକୁ ଓହ୍ଲେଇ ଦେବା ଏଥର। ଏବେ ଡାଲମା ବଘାରି ଦେବା। ଡାଲମାଟା ବଘାରିବା ପାଇଁ ଏବେ ସୂର୍ଯ୍ୟମୁଖୀ ତେଲ ଦେଇଦେବା। ତେଲ ତାତିଲାଣି ଏଥର ପଞ୍ଚ ଫୁଟଣ ପକେଇଦେବା। ଏବେ ଶୁଖିଲା ଲଙ୍କା ପକେଇଦେବା। ଏବେ ଭୃଷଙ୍ଗ ପତ୍ର ପକେଇଦେବା।
ଏବେ ଛେଚା ଅଦା ପକାଇଦେବା। ଅଟା ହେଇଥିବା ବିଲାତିଆ ପକାଇଦେବା। ଡାଲମାଟା ଫୁଟା ହେଇଛି, କଟା ହେଇଥିବା ଧନିଆ ପତ୍ର ଏଇଟା ପକାଇଦେବା। ଏଇଟାକୁ ବାଟିକି ଗୁଣ୍ଡ କରିକି ମସଲାଟା ଦେଲେ ଦେବା ଡାଲମା ଆଉ ଖଟାର ଟେଷ୍ଟଟାକୁ ସିଏ ପୁରା ପୁରି ଅସମ କରାଇଦେବ। ଅରୁଆର ନ ବାଡ଼ିଆ ଡାଲମା ସରିଗଲାଣି, ଏବେ ଖଟା ପ୍ରସ୍ତୁତ କରିବା। ପ୍ରଥମେ ଖଟାର ମସଲା ପ୍ରସ୍ତୁତ କରିବା। ସୂର୍ଯ୍ୟମୁଖୀ ତେଲ ପକାଇଦେବା। ତେଲ ତାତିଗଲାଣି, ଏବେ ପଞ୍ଚଫୁଟଣ ପକାଇଦେବା। ଭୃଷଙ୍ଗ ପତ୍ର ପକାଇଦେବା। ଆମ୍ବ କଷିଆ ଅଦା ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ଆମ୍ବ କଷିଆ ଅଦା ପକାଇଦେବା। କରି ପାଉଡର କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ଏବେ କଟା ଆମ୍ବ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମ୍ବ ସିଝିଗଲାଣି, ସ୍ୱାଦ ଅନୁସାରେ ଚିନି ପକାଇଦେବା। ଖଟା ରେଡ଼ି ହେଇଗଲା, ତାକୁ ଥରେ ଓହ୍ଲେଇ ଦେବା। ଖଟାରେ ଧନିଆ ପତ୍ର ପକାଇଦେବା। ଅରୁଆ ଅନ୍ନ ଡାଲମା ଖଟା ରେଡ଼ି ହେଇଗଲା, ଚାଲ ପିଲାଙ୍କୁ ଥରେ ଡାକିଦେବା। କାକୁଡ଼ି, କଞ୍ଚା ଲଙ୍କା, ଗାଜର, ବିଲାତି, ଦହି, ଆମ୍ବ କଷି ଅଦା ଟିକେ ପକାଇଦେବା। ଧନିଆ ପତ୍ର ଟିକେ ପକାଇକି ତାକୁ ଭଲ ଭାବରେ ଘାଣ୍ଟିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଦେବା, ଟିକେ ଘାଣ୍ଟିଦେବା। ଜିରା ଲଙ୍କା ଯେଉଁଟା ବାଟିଥିଲେ ଏବେ ଡାଲମାରେ ପକାଇଦେବା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆମର ଫେସବୁକ୍ ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଠି ଭିଜିଟ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ ଆମକୁ କେମିତି ଭଲ ପାଇବା ଦିଅନ୍ତୁ।